समय होइछि पल्सार 8 रो पल्सार 8 रो प्रथम प्रसंग जहाँ रखिछु सुभाष चौहान एक्सक्लूसिव पश्चिम ओडिशा रो जे भारतीय जनता पार्टी रो जने टाणुआ नेता थिले एवं निर्वाचन समय रे टिकट मिली थिले मध्य टिकट को ग्रहण न करी बिजू जनता दल ले जोग देथिले बोधुए जेते भारतीय जनता पार्टी नेता बिजू जनता दल ले अतीत रे जोग दैछंती सबुठारु गुरुत्वपूर्ण पदवी वर्तमान संभालिबाकु जाउछंती सुभाष चौहान जांकु डब्ल्यूओडीसी वेस्टर्न ओडिसा डेवलपमेंट काउंसिल रो अध्यक्ष हिसाब रे मनोनीत करा जायछि जदियो दायित्व ग्रहण करि नांती किंतु सुभाष चौहान को एक गुरु दायित्व देछि एवं बड़ संदेश या आसुछि कि जे प्रकृत रे आगामी समय रे पश्चिम ओडिसा रो अनेक गुरु दायित्व संभालिबे सुभाष चौहान एवं बीजेपी रो आसीबा परे अंततः पक्षे जो माने बिजु जनता दल ले जोग दैछंती समान कठारु बोधुए सुभाष चौहान दीपद आगेर रहिछंती एवं आगामी समय रे बीजेपुर उपनिर्वाचन मध्य रहिछि कोन रहिबो सुभाष चौहान कर भूमिका एवं विशेष करके पश्चिम ओडिसा को किभली भाव रे दिशा देबे सुभाष चौहान ए बाबत रे आलोचना करबा एवं सीधा सळ काम स्टूडियो रे अछंती सुभाष चौहान डब्ल्यूडीसी रो जे चेयरमैन वर्तमान सुभाष चौहान आपन को स्वागत करू छे पल्सार 8 को बड़ कथा हूँ जे डब्ल्यूओडीसी चेयरमैन दायित्व आपन को दिया जाइछि अनेक आशा आपन कर भी थिबो जतेबेले बिजु जनता दल ले जोग देले कि दायित्वपूर्ण पद पदवी निश्चित भाव आपन को मिलिबार आवश्यकता थिला कारण विगत दिन रे 2014 निर्वाचन ने आपन भारतीय जनता पार्टी तरफ रु सांसद प्रार्थी भाव लड़ी कि दुई नंबर आसन ने थिले एवं 21टी लोकसभा जदि हिसाब करा जाए जे माने द्वितीय सर्वाधिक भोट आपन पाइथिले बरगढ़ रे परवर्ती समय रे जतेबेले आपन को निर्वाचन समय रे टिकेट रु वंचित करागला एपण आपण सीधा सड़क भाव में बिजु जनता दल ने जोग देले आपण को ऑफर मध्य थिला बीजेपुर रु लड़ापी मुख्यमंत्री विरोध में किंतु परवर्ती समय रे जतेबेले आपण बीजेडी रे जोगदान कले अंततः पक्षे डब्ल्यूओडीसी चेयरमैन करके की संदेश देछन्ते बीजेडी सुप्रीमो एवं आपणकर मध्य प्रतिक्रिया कौन रही एभली एक पदवी आपण आशा करथिले कि नाही सम्मान रो सहित काम करिवार सुजोग रो आशा अपेक्षा रे मु थिली एवं से दृष्टि माननीय मुख्यमंत्री मते विश्वास करी जो दायित्व देइछंती मु प्रथमे कृतज्ञता ज्ञापन करुच्ची बिजु जनता दल रो जेते वरिष्ठ नेतृमंडली अछंती सेई अंचल रे आगरु विकास परिषद रे काम करिथिबार अनेक अनुभवी नेतृत्व अछंती अनेक बुद्धिजीवी अछंती विभिन्न क्षेत्र रे निजर पारदर्शिता देखैथिबार बुद्धिजीवी अछंती समस्तंकर मतामत को नैकरी सम्मान रो सहित काम करिवार सुजोग माननीय मुख्यमंत्री जो देइछंती सेथिपाई मु कृतज्ञ गोटे बड़ दायित्व आपन को मिलला कि सुभाष चौहान जो माने भारतीय जनता पार्टी अतीत रे बिजु जनता दल को आसीछंती से पूर्वतन सभापति बिंबाधर कोर को कथा कहंतु बा अन्य जो माने भी आसीछंती सेमान को जतेके बड़ दायित्व दिया जाइछि ताठो अधिक भाव रे आपन को गोटे गुरु दायित्व दिया गला बोली आपन मन करछंती ना नाही दायित्व बड़ छोटर कथा नुह जो दायित्व माननीय मुख्यमंत्री देखू केमती ठीक ढंग से मुझे तुले पारि एवं से मोर संपूर्ण समय दे पारि पश्चिम ओडिशार विकास में मु पूर्ण मात्रा रे केमती समर्पित रही तार चेष्टा मुझे करी बहु समय अभियोग हुए जे पश्चिम ओडिशा विकास परिषद जहाँ को दायित्व दि जाए सी अंतत पक्षे से मनोनिवेश करती ना जदि आर्थिक व्यवस्था रही आर्थिक व्यवराद सरकार तरफ पश्चिम ओडिशा विकास परिषद पर स्वतंत्र भाव करफिस् भी अलग रही ये सब दायित्व को आपड़ किभ संभाले जो अभियोग गुड़िक आगु रही प्रतिहत करेंगे कि सुभाष चौहान मुझे बुझी पश्चिम ओडिशार विकास दिगरे पश्चिम ओडिशा विकास परिषद जो कराई ग्रामीण अर्थनीति रोजगार शिक्षा स्वास्थ्य जहाँ किसी गाँव रही टी आगे बढ़ेगा से सीमित सम्बल भितर सीमित अर्थ व्यवस्था भितर केमती आगे बढ़ो तार मु संपूर्ण मात्रा रे चेष्टा करी मु गाँव रु एवं महात्मा गांधी 150वें जयंती अवसर में देश में जो भली स्वप्न को साकार करने सब सरकार माने विभिन्न पदक्षेप नौ आम ओडिशारे 5T को आधार करी महात्मा गांधी जो उद्देश्य थिला ताकु केमती पूरण करा जीव तापाई जो चेष्टा चली भितरे सब कु तालमेल करिकिर केमती ठीक ढंग रे काम करिहव तार चेष्टा मु करबी आपण को ए प्रकार गोटे माने वार्ता आपण को मनरे तयारी होउछि कि जे अंतत पक्ष जो माने आपण को समर्थक थिले से माने आज आशा करथिबे जे सुभाष चौहान जदि भारतीय जनता पार्टी रे सेमती पड़े कि थांते ताले सेई भली भाव रे पार्टी रे गोटे लायबिलिटीज हेतांते किंतु आज आपण बिजु जनता दल ले योगदान करबा परे बीजेडी पई मध्ये गोटे असेट हेचंती आपण एवं विशेष करके वेस्टर्न ओडिसा रे गोटे बड़ प्रतिनिधित्व करिवार सुजोग आपण को बीजेडी देछि ना नाही मु जोठी गले छोट बेलू मोर जो अभ्यास थिला परिश्रम करबा एवं जो जो क्षेत्र रे काम करबो सेई क्षेत्र रे निष्ठार सहित काम करबा समर्पित हेई काम करबा ए काम मु करूथली किंतु मु देखली जे
ବିଜେପିରେ ଯେଉଁ 6-7 ବର୍ଷ ମୁଁ କାମ କଲି ସେଇଠି ମୋର ପରିଶ୍ରମକୁ ମୋର ନିଷ୍ଠାକୁ ସେଠି ଯେଉଁଭଳିଆ ଢଙ୍ଗରେ ସମ୍ମାନର ସହିତ ଗ୍ରହଣ କରାଯିବା କଥା ସେଇଟା ହେଲା ନାହିଁ। କିନ୍ତୁ ଅପରପକ୍ଷରେ ମୁଁ ଯେତେବେଳେ ବିଜୁ ଜନତା ଦଳକୁ ଆସିଲି ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ ମୋତେ ଯେଉଁଭଳିଆ ବିଶ୍ୱାସ କରିକିରି ମୋର ନିଷ୍ଠା ଏବଂ ସମର୍ପଣକୁ ସମ୍ମାନ ଦେଲେ ଏଥିରେ ଆକୁ ଭଲ ଢଙ୍ଗରେ କାମ କରିବାର ସୁଯୋଗ ମୁଁ ପାଉଛି ଏଭଳିଆ ମୋତେ ଅନୁଭବ ହେଉଛି। ବିଜୁ ଜନତା ଦଳରେ ଆପଣଙ୍କର ଗ୍ରହଣୀୟତା କିଭଳି ରହିଛି? କାରଣ ଯେଉଁମାନେ ଆସନ୍ତି ପରବର୍ତ୍ତୀ ସମୟରେ ଦେଖାଦେଇଛି ଯେ କିଏ କିଏ ଟିକେ ନିଜକୁ ଆଡ଼ଜଷ୍ଟ କରିବାର ଅସୁବିଧା କରନ୍ତି, ଏବଂ ବିଶେଷ କରିକି ଆପଣ ଗୋଟେ ସଂଘ ପରିବାରର ଆଇଡିଓଲୋଜିକୁ ନେଇକି ଲମ୍ବା ସମୟ ଧରିକି ଆପଣ ସେବା କରିଛନ୍ତି, ସଂଘ ପାଇଁ କାମ ବି କରିଛନ୍ତି, ବଜରଙ୍ଗ ଦଳରୁ ଆସିକି ଭାରତୀୟ ଜନତା ପାର୍ଟି ଏବଂ ତାପରେ ବିଜୁ ଜନତା ଦଳ, ଏ ଯାତ୍ରା ଭିତରେ ଆପଣ କେବେ ଅସ୍ୱସ୍ତିକର ଅନୁଭବ କରିନାହାନ୍ତି ବିଜୁ ଜନତା ଦଳରେ ପହଞ୍ଚିବା ପରେ? ମୁଁ କୌଣସି ଅସ୍ୱସ୍ତିକର ଅନୁଭବ କରିନି। ଆପଣ ଦେଖିଥିବେ ନିର୍ବାଚନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଢଙ୍ଗରେ ମୋତେ ଗୁରୁ ଦାୟିତ୍ୱ ଦେଲେ, ଜେନେରାଲ ସେକ୍ରେଟାରୀ କଲେ, 4 ପାର୍ଲାମେଣ୍ଟର ଇଲେକ୍ସନ୍ ସମୟରେ ଦାୟିତ୍ୱ ଦେଲେ, ପରବର୍ତ୍ତୀ ଅବସ୍ଥାରେ ନିର୍ବାଚନ ସରିଲା ପରେ ମୋତେ ପ୍ରବକ୍ତା କଲେ ଏବଂ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଦାୟିତ୍ୱ ଦେଇଛନ୍ତି, ଏ ସବୁ ପାହାଚକୁ ଯଦି ଆପଣ ଦେଖିବେ ମୁଁ ସୁବିଧା ଢଙ୍ଗରେ ସହଜ ଢଙ୍ଗରେ ସମସ୍ତଙ୍କ ସାଙ୍ଗରେ ମିଶିକିରି ସମସ୍ତଙ୍କୁ ସାଙ୍ଗରେ ନେଇକିରି ଭରସା ଯୋଗ୍ୟ ହିସାବରେ କାମ କରିବାର ସୁଯୋଗ ମୋତେ ଦେଖାଦେଉଛି। ତେଣୁ ଆସିଥିବା ନେତା ଯେଉଁମାନେ ବିଜେଡ଼ି, ତା ଭିତରେ ଆପଣ ହେଉଛନ୍ତି ଜଣେ ଭାଗ୍ୟବାନ ନେତା ବୋଲି କୁହାଯିବ ଆପଣଙ୍କୁ? ଦେଖନ୍ତୁ, ଭାଗ୍ୟ ଚକ୍ର କେତେବେଳେ କ'ଣ ହେବ, ମୁଁ କେଉଁ ଭଳିଆ କଳ୍ପନା କରିଥିଲି, କେଉଁଠି ଆସିଲି, ଏସବୁ ଯାତ୍ରାକୁ ମୁଁ ଯାଉନି। ମୁଁ ଯେଉଁ ଜାଗାରେ ରହିବି କେମିତି ଠିକ୍ ଢଙ୍ଗରେ ସମ୍ମାନର ସହିତ ଲୋକଙ୍କର ସେବା କରିପାରିବି ତାର ଚେଷ୍ଟା ମୁଁ କରିବି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ନେଇକି ଆପଣଙ୍କର କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, ମନ ଭିତରେ କ'ଣ ରହିଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ କିଭଳି ଭାବରେ କାର୍ଯ୍ୟକ୍ଷମ କରାଇବେ, ଅନ୍ତତଃ ପକ୍ଷେ ବିରୋଧୀଙ୍କ ସମାଲୋଚନାକୁ ପ୍ରତିହତ କରିବା ଏବଂ ପଶ୍ଚିମ ଓଡ଼ିଶାର ବିକାଶ ଦିଗରେ କ'ଣ ଧ୍ୟାନ ଦେବେ ସୁବାଷ ଚୌହାନ? ପଶ୍ଚିମ ଓଡ଼ିଶାରେ ଅନେକ ଗୁଡ଼ିଏ ସମସ୍ୟା ରହିଛି, ସେ ସମସ୍ୟାକୁ ଧ୍ୟାନରେ ରଖିଲେ ବର୍ତ୍ତମାନ ଯେଉଁ ଗ୍ରାମୀଣ ଅର୍ଥନୀତି ଅଛି, ଗାଁର ଅର୍ଥନୀତି କେମିତି ସଜଡ଼ା ଯାଇପାରିବ, ରୁରାଲ ଯେଉଁ ରାସ୍ତାଘାଟ ଅଛି ତାକୁ କେମିତି ଠିକ୍ କରାଯାଇପାରିବ, ଶିକ୍ଷା କ୍ଷେତ୍ରରେ ସାମାନ୍ୟ କେମିତି ସୁଧାର ଅଣାଯାଇପାରିବ, ଏଇସବୁ ଛୋଟ ଛୋଟ କଥା ଯେଉଁ ଅଛି ୟାକୁ ଧ୍ୟାନରେ ରଖିକିରି କ'ଣ କଲେ ଠିକ୍ ହେବ, ସମସ୍ତଙ୍କର ସହମତି ସମସ୍ତଙ୍କର ସହଭାଗିତାକୁ ନେଇକରି କ'ଣ କରାଯାଇପାରିବ ତାର ମୁଁ ଚେଷ୍ଟା କରିବି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ହେଡ଼କ୍ୱାର୍ଟର୍ସକୁ ପଶ୍ଚିମ ଓଡ଼ିଶାରେ ରଖିବା ପାଇଁ ଅନେକ ସମୟରେ ଦାବି ହୁଏ ଏବଂ ଜାଗା ମଧ୍ୟ ନିରୂପିତ ହୋଇପାରିନଥିଲା, ବହୁ ସମୟ ଧରିକି ଲମ୍ବା ସମୟ ଇଏ ଗୋଟେ ବିତର୍କର ବିଷୟବସ୍ତୁ ଥିଲା, ତାର ସମାଧାନ ସୁବାଷ ଚୌହାନଙ୍କ ଦ୍ୱାରା ହେବ କି? ମୁଁ ନିଶ୍ଚିତ ଭାବରେ ବୁଲିଲା ପରେ କାମ କରିଲା ସମୟରେ ଯେଉଁ ଯେଉଁ ଅସୁବିଧା ହେବ ସେ ଅସୁବିଧା ଗୁଡ଼ାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରଙ୍କ ସାମ୍ନାରେ ବିଭିନ୍ନ ବିଭାଗରେ ଯେଉଁ ଯେଉଁ ଅସୁବିଧା ହେବ ସମସ୍ତଙ୍କ ସାମ୍ନାରେ ମାନ୍ୟବର ନେତୃମଣ୍ଡଳୀଙ୍କର ଆଗରେ ମୁଁ ରଖିବି ଏବଂ ଯେଉଁଠି ଯାହା ସୁବିଧା ଅସୁବିଧା ହେବ ତାର ସମାଧାନ କେମିତି କରାଯିବ ତାର ସାମୂହିକ ଚେଷ୍ଟା କରିବି। ସୁବାଷ ଚୌହାନ, ବଡ଼ କଥାଟି ହେଉଛି ଯେ ଆଗକୁ ଆସୁଛି ବିଜେପୁର ଉପନିର୍ବାଚନ, ସେଥିରେ ସୁବାଷ ଚୌହାନଙ୍କର ଭୂମିକା କ'ଣ ହେବ? କାରଣ ଗତଥର ଦେଖାଦେଇଥିଲା ଯେ ବରଗଡ଼ ଯେଉଁ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଆପଣ କାମ କରୁଥିଲେ ଏବଂ ଦୀର୍ଘ ସମୟ ଧରିକି ପାଖାପାଖି 2014 ଇଲେକ୍ସନ୍ ପରେ ମଧ୍ୟ 2019 ପାଇଁ ବ୍ୟାପକ ପ୍ରସ୍ତୁତି ଥିଲା, ବର୍ଷର ସର୍ବାଧିକ ସମୟ ଆପଣଙ୍କୁ କନଷ୍ଟିଚୁଏନ୍ସିରେ ବୁଲିବାର ଦେଖାଦେଇଥିଲା, ସୋସିଆଲ ମିଡ଼ିଆରେ ଆପଣ ସକ୍ରିୟ ମଧ୍ୟ ଥିଲେ, ଏଥର ବିଜେପୁର ଉପନିର୍ବାଚନ ପାଇଁ କ'ଣ ମନସ୍ଥିର କରିଛନ୍ତି ସୁବାଷ ଚୌହାନ, ଯେ ବିଜେପୁର ଉପନିର୍ବାଚନକୁ କେଉଁ ଢଙ୍ଗରେ ଦଳ ନେଉଛି, ସୁବାଷ ଚୌହାନ ମଧ୍ୟ କିଭଳି ପ୍ରସ୍ତୁତ କରୁଛନ୍ତି ନିଜକୁ ବିଜେପୁର ପାଇଁ? ନିର୍ବାଚନ ଯେତେ ପାଖେଇ ଆସୁଛି ବିଜୁ ଜନତା ଦଳ ସେତେ ସକ୍ରିୟତାର ସହିତ ତାର ଭୂମିକା ଦେଖାଦେଉଛି। ଆପଣ ଅନୁମାନ କରୁଥିବେ ବିଜେପୁର ପାଇଁ ଗୋଟେ କମିଟି ତିଆରି ହୋଇଛି, ଆମର 4 ବରିଷ୍ଠ ନେତୃମଣ୍ଡଳୀ ସେ କମିଟିରେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଫେରିଲେଣି, ତାଙ୍କର ସହିତ ବସିକିରି ସେମାନେ ତାର ଗୋଟେ ନିଶ୍ଚିତ ବ୍ଲୁ ପ୍ରିଣ୍ଟ ତିଆରି କରିବେ ଏବଂ ମୋତେ ଯେଉଁ ଭୂମିକା ଦେବେ, ମୁଁ ସେ କନଷ୍ଟିଚୁଏନ୍ସିରେ ନୂଆ ନୁହଁ, ମୋର ବ୍ୟାପକ ସମ୍ପର୍କ ଅଛି, ଆଜି ବି 3 ବ୍ଲକରେ ଶହ ଶହ ଯୁବକ ମୋ ସାଙ୍ଗରେ ଅଛନ୍ତି, ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇକିରି ବିଜେପୁର ନିର୍ବାଚନରେ ମୋତେ ଯେଉଁ ଭୂମିକା ଦଳ ଦେବ ସେ ଭୂମିକାରେ ସମର୍ପିତ ଢଙ୍ଗରେ କାମ କରିବି। କିଭଳି ଲଢ଼େଇ ହେବ ସୁବାଷ ଚୌହାନ କହିବେ କି, ଯେ ବିଜେପୁର ଉପନିର୍ବାଚନ ଲଢ଼େଇ କିଭଳି ହେବ? କାରଣ ପୂର୍ବରୁ ମୁଁ ମନେ ପକାଇବି ଗତ ଉପନିର୍ବାଚନ ସମୟରେ ଏଭଳି ଭାବରେ ଭାରତୀୟ ଜନତା ପାର୍ଟି ଆସ୍ପାଳନ କରିଥିଲା ସେ ଆସନଟିକୁ ଜିତିବା ପାଇଁ, ଏବଂ ଏତେ ବ୍ୟାପକ ଭୋଟରେ ପରାସ୍ତ ହେଲା ଭାରତୀୟ ଜନତା ପାର୍ଟି, ତାପରେ ଆଜି ପର୍ଯ୍ୟନ୍ତ ସେମାନେ ଅଣ୍ଟା ସଳଖ କରିକି ଛିଡ଼ା ହେଲେଣି ବୋଲି ଆପଣଙ୍କର ଅନୁମାନ ଅଛି, ବିଜେପୁରରେ ଗୋଟେ ବିଗ୍ ଫାଇଟ୍ ଦେଖିବାକୁ ମିଳିବ ବୋଲି ସୁବାଷ ଚୌହାନ ଭାବୁଛନ୍ତି? ମୋଟେ ବିଗ୍ ଫାଇଟ୍ ହେବନି ଦୁର୍ଗା ବାବୁ, ନିର୍ବାଚନ ପୂର୍ବରୁ ସେମାନେ ସରେଣ୍ଡର କରିସାରିଲେଣି, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବହୁ ଭୋଟରେ ବିଜୟୀ ହେବ। ମାନେ ଏଇଟା ଆପଣଙ୍କର ଅନୁଭବ କହୁଛି ନା ନା ଗୋଟେ ଆକଳନ ବା ଅଟକଳବାଜି ଆପଣ ପ୍ରଥମ ଗୋଟେ ମୋଟେ ଆକଳନ ନୁହଁ, ମୁଁ ସେଇ ଜାଗାରେ କାମ କରିଛି ଏବଂ ଯଦିଓ ସେଠି
ଆମର କାମ ଆଗରୁ ଆରମ୍ଭ ହେଲାଣି, ସେମାନେ ବି ଟିକେ ବୁଲାବୁଲି କରୁଛନ୍ତି, କିନ୍ତୁ ସ୍ପଷ୍ଟ ଭାବରେ ଲୋକଙ୍କର ଧାରଣା ତିଆରି ହେଲାଣି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ବି ପ୍ରାର୍ଥୀ କରିବେ ବିଜୁ ଜନତା ଦଳ ହିଁ ସେଠି ବିଜୟୀ ହେବ। ତେଣୁ ପ୍ରାର୍ଥୀ ଯିଏ ହଉ ସିଏ ମାଇନେ ରଖେ ନାହିଁ ବିଜେପୁର ପାଇଁ ବର୍ତ୍ତମାନ। ବିଜେପୁରରେ ବିଜୁ ଜନତା ଦଳ ତାର ଶକ୍ତି ବୃଦ୍ଧି କରିଛି ଅଲରେଡି, ଏକଥା ଆପଣ କହିବେ, କାରଣ ମୁଖ୍ୟମନ୍ତ୍ରୀ ଜିତିବା ପୂର୍ବରୁ ରୀତା ସାହୁ ସେଠୁ ପ୍ରାର୍ଥୀ ହେଇକି ଜିତିବା ଏବଂ କଂଗ୍ରେସର ଗୋଟେ ଗଡ଼ ଥିବା ବିଜେପୁରକୁ ବିଜେଡି ଯେତେବେଳେ ଅକ୍ତିଆର କଲା ତା ପରବର୍ତ୍ତୀ ସ୍ଥିତିରେ ଆପଣ କହୁଛନ୍ତି ଆଜି ଦିନରେ ଯାହାକୁ ପ୍ରାର୍ଥୀ ବିଜୁ ଜନତା ଦଳ କରିବ ସେ ଅନାୟାସରେ ବିଜେପୁର ନିର୍ବାଚନ ଜିତିଯିବ, ନିଶ୍ଚୟ ଏଥିରେ କୌଣସି ସନ୍ଦେହ ନାହିଁ। ସୁଭାଷ ଚୌହାନ, ଆଉ କିଛି ମାନେ ପ୍ରଶ୍ନ ରହିଛି ଆପଣଙ୍କ ପାଇଁ, ବିଶେଷ କରିକି ବରଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଆପଣ ଥରେ ନିର୍ବାଚନ ଲଢ଼ିଥିଲେ, ହୁଏତ ଆଗାମୀ ସମୟରେ ବରଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ ଆପଣ ଧ୍ୟାନ କେନ୍ଦ୍ରିତ କରିବେ କି, ଯେ ଆଗାମୀ ସମୟରେ ବରଗଡ଼ରୁ ପୁଣି ହୁଏତ ଦଳ ଆପଣଙ୍କୁ ପ୍ରାର୍ଥୀ କରିପାରେ ବା ଦଳ ଆପଣଙ୍କୁ ଲଢ଼ିବାର ଗୋଟେ ସୁଯୋଗ ଦେଇପାରେ? ମୁଁ ମୂଳରୁ କହିଆସିଛି ଯେ ମୁଁ କୌଣସି ଅପେକ୍ଷା ନ ରଖିକିରି ପରିଶ୍ରମ କରେ। ବିଗତ ଦିନରେ ବରଗଡ଼ ପାର୍ଲାମେଣ୍ଟରେ କାର୍ଯ୍ୟକର୍ତ୍ତା ଜନତା ଦେଖିସାରିଛନ୍ତି, କିନ୍ତୁ ବର୍ତ୍ତମାନ ମୋତେ ଦଳ ଯେଉଁ ଦାୟିତ୍ୱ ଦେଇଛି ସେ ଦଳ ସେଇ କାମକୁ ମୁଁ କେମିତି ନିଷ୍ଠାର ସହିତ କରିବି ତାର ମୁଁ ସତତ ଚେଷ୍ଟା କରିବି। ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଅନ୍ତତଃ ପକ୍ଷେ ମୁଁ ଖାଲି ଗତ ନିର୍ବାଚନ ଫଳାଫଳ ସମ୍ପର୍କରେ ଆପଣଙ୍କୁ ପଚାରେ ଯେ ଦେଖନ୍ତୁ ଆପଣ ବଲାଙ୍ଗୀରରେ ବିଜୁ ଜନତା ଦଳ ହାରିଗଲା, ସମ୍ବଲପୁରରେ ଆପଣ ଦେଖିଲେ ଯେଉଁଠି ଜିତିବା ସିଓର ସଟ୍ ଗୋଟେ ଥିଲା ସେଠି ବି ଗଲେ, ବରଗଡ଼ରେ ବି ଗଲେ, ସୁନ୍ଦରଗଡ଼ରେ ବି ଗଲେ। ତେଣୁ ଏ ପ୍ରକାର ଯଦି ଚିନ୍ତା କରାଯାଏ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳକୁ ସଶକ୍ତ କରିବା ପାଇଁ କ'ଣ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି ବା କେଉଁ କେଉଁ ପ୍ରକାର ବ୍ଲୁ ପ୍ରିଣ୍ଟର ଆବଶ୍ୟକତା ରହିଛି ବୋଲି ସୁଭାଷ ଚୌହାନ ଅନୁଭବ କରୁଛନ୍ତି? ଦୁର୍ଗାବାବୁ, ଜିତିବା ସିଟ୍ର ଆକଳନ ଯଦି କରିବେ ସେଠି ଆମେ ସର୍ବାଧିକ ସିଟ୍ ଜିତୁଛୁ ପଶ୍ଚିମ ଓଡ଼ିଶାରେ। ଆପଣ ଯେଉଁ କେନ୍ଦ୍ର ତିନି ଚାରିଟା କେନ୍ଦ୍ରର କଥା କହିଲେ ସେ ତିନି ଚାରିଟା କେନ୍ଦ୍ରରେ ଆମର ସାଂଗଠନିକ ସଂରଚନା ଟିକେ ଆହୁରି ମଜବୁତ କରିବାର ଆବଶ୍ୟକତା ଅଛି, ସେଇଟା ଦଳ ବିଶେଷ ଭାବରେ ଧ୍ୟାନ ଦେଉଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣ ଦେଖିବେ ୱାନ୍ ସାଇଡେଡ୍ ପଶ୍ଚିମ ଓଡ଼ିଶା ବିଜୁ ଜନତା ଦଳ ହାତରେ ଥିବ। କିନ୍ତୁ ଆପଣଙ୍କର ଅନୁଭବ କ'ଣ ରହିଲା, କାହିଁକି ପାଞ୍ଚ ଛଅଟି ଯେଉଁ ଆସନ ଗୁଡ଼ିକ ରହିଲା ଅନ୍ତତଃ ପକ୍ଷେ ପାର୍ଲାମେଣ୍ଟାରୀ ସିଟ୍ ବିଜୁ ଜନତା ଦଳ ହାରିବାର କ'ଣ କାରଣ ଆପଣ କେବେ ମାନେ ଅନ୍ୱେଷଣ କରିଛନ୍ତି ଏଇ କାରଣ ଯୋଗୁଁ ଅନ୍ତତଃ ପକ୍ଷେ ବିଜେଡି ସେଠି ପରାସ୍ତ ହେଲା? ମୁଁ ନୂଆକରି ସଂଗଠନରେ ଯାଇଥିଲି, ମୁଁ ଯେଉଁ ଅନୁଧ୍ୟାନ କରିଛି ନେତୃମଣ୍ଡଳୀଙ୍କୁ କହିସାରିଛି, ତାର ସମୀକ୍ଷା ହେବ ଏବଂ ମାନ୍ୟବର ନେତୃମଣ୍ଡଳୀ ଯେଉଁମାନେ ସମସ୍ତେ ଅଛନ୍ତି ଅନୁଭବ କରିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ବି ଅନୁଭବ କରୁଛନ୍ତି କ'ଣ ସୁଧାର ହେବାର ଆବଶ୍ୟକତା ଅଛି। ଆଉ ମୋତେ ଲାଗୁଛି, ମୋ ଭରସା ଅଛି କି ଆଗାମୀ ଦିନରେ ଯେଉଁ କିଛି ଦୁର୍ବଳତା ରହିଛି ସେଇଟା ଠିକ୍ ହେଇଯିବ। ଆପଣଙ୍କୁ ଏ ପ୍ରକାର ଗୁରୁ ଦାୟିତ୍ୱ ଗୋଟେ ଦିଆଯାଇପାରେ କି, ଏ ସମ୍ଭାବନାକୁ ନେଇକି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ସୁଭାଷ ଚୌହାନଙ୍କୁ ଆଗାମୀ ସମୟରେ ଚାରି ପାଞ୍ଚଟି ପାର୍ଲାମେଣ୍ଟାରୀ ସିଟ୍ର ଦାୟିତ୍ୱ ମଧ୍ୟ ଦିଆଯାଇପାରେ ଯେ ବିଜୁ ଜନତା ଦଳକୁ ସଶକ୍ତ କରିବା ପାଇଁ ବା ମଜବୁତ କରିବା ପାଇଁ ଏବଂ ପ୍ରତିପକ୍ଷ ଭାରତୀୟ ଜନତା ପାର୍ଟିକୁ ଦୁର୍ବଳ କରିବାରେ ସୁଭାଷ ଚୌହାନ ବଡ଼ ଭୂମିକା ନେବେ? ମୁଁ ଆରମ୍ଭରୁ କହିଆସିଛି ଦୁର୍ଗାବାବୁ ଯେ ପାର୍ଟି ଯେତେବେଳେ ଯେଉଁ ସମୟରେ ଯେଉଁ ଭୂମିକାରେ ମୋତେ କାମ ଦେବ ମୁଁ ତାକୁ ନିଷ୍ଠାର ସହିତ କରିବି ଏବଂ ସେଥିରେ ସମସ୍ତଙ୍କର ସହଯୋଗ ନେଇକରି ସାମଗ୍ରିକ ଭାବରେ ବିକାଶର କାମ ହଉ, ଦଳର କାମ ହଉ, ସରକାରର କାମ ହଉ, ଯେଉଁ କାମ ବି ହଉ, ସାଂଗଠନିକ କାମ ହଉ, ସେ ସବୁ କାମକୁ ନିଷ୍ଠାର ସହିତ କରିବି। କିନ୍ତୁ ଏ ପ୍ରକାର ଦାୟିତ୍ୱ ଗୋଟେ ମିଳିବ ବୋଲି ଆପଣ ଆଶା ପୋଷଣ କରୁଛନ୍ତି କି, ଯେ ଯାହା ଦଳ ଦବ ଆପଣଙ୍କୁ ଯେତିକି ବଡ଼ ଗୁରୁତ୍ୱ ରଖେ ନାହିଁ, ସୁଭାଷ ଚୌହାନ ନିଜ ଆଡ଼ୁ ଏତିକି ପ୍ରଚେଷ୍ଟା କରିବେ ଯେ ପଶ୍ଚିମ ଓଡ଼ିଶାରେ ଯେଉଁଠି ଭାରତୀୟ ଜନତା ପାର୍ଟି ତାର ଶକ୍ତି ବୃଦ୍ଧି କରିଥିବା କଥା କହୁଛି, ପାର୍ଲାମେଣ୍ଟାରୀ ସିଟ୍ ଗୁଡ଼ିକୁ ଅକ୍ତିଆର କରିଛି, ସେଠି ଭାରତୀୟ ଜନତା ପାର୍ଟିକୁ ହରାଇବା ସୁଭାଷ ଚୌହାନଙ୍କ ପାଇଁ ବଡ଼ ଆହ୍ୱାନ ବର୍ତ୍ତମାନ? ଆପଣ ଯଦି ପଶ୍ଚିମ ଓଡ଼ିଶାରେ ଦେଖିବେ ହୁଏତ ପାଞ୍ଚଟା ପାର୍ଲାମେଣ୍ଟ ସିଟ୍ ଜିତିଛନ୍ତି ଏବଂ ଅନେକ ତାଙ୍କର ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି, କିନ୍ତୁ ଆପଣ ଯଦି ଟିକେ ଠିକ୍ ଢଙ୍ଗରେ ତଳ ସ୍ତରକୁ ଆପଣ ସମୀକ୍ଷା କରିବେ ତାହେଲେ ଆଜି ସେଠି ନିରାଶାର ବାତାବରଣ ଅଛି। ପରିଶ୍ରମ କରିବା ଲୋକ ଦଳ ପାଇଁ ନିଷ୍ଠାର ସହିତ ସମ୍ପୂର୍ଣ୍ଣ ମାତ୍ରାରେ ତନ ମନ ଧନ ସବୁ ପ୍ରକାର ତ୍ୟାଗ କରିକିରି ଲଢ଼ିବା ପାଇଁ ତଳ ସ୍ତରରେ ସେ ପ୍ରକାର ସଂଖ୍ୟା କମ୍ ଦେଖାଦେଉଛି, କାରଣ ସେଠି ଇନ୍ସପିରେସନ୍ ନାହିଁ, ପ୍ରେରଣା ନାହିଁ, କେବଳ ଚାମଚାଗିରିର କାମ ଚାଲିଛି। ତେଣୁ ଭାରତୀୟ ଜନତା ପାର୍ଟିକୁ ହରାଇବା ପାଇଁ ବିଜୁ ଜନତା ଦଳ ଏ ପ୍ରକାର ଗୋଟେ ପ୍ରସ୍ତୁତି ଏବେଠାରୁ ଆରମ୍ଭ କରିବ, ଆଗରେ ବିଜେପୁର ଅଛି ଏବଂ ପରବର୍ତ୍ତୀ ନିର୍ବାଚନ ପାଇଁ ମଧ୍ୟ ରଣନୀତିକୁ ନେଇକି ସୁଭାଷ ଚୌହାନ ଆଗେଇବେ? ନିର୍ବାଚନ ସମୟରେ ବିଜୁ ଜନତା ଦଳ ଯାହା କିଛି ତାଙ୍କ ଭିତରେ ଦୁର୍ବଳତା ଥିଲା ସେ ସବୁକୁ ଆଧାର କରିକିରି ସଫଳତା ହେଇ ପାଇଛି, ଅନେକ ସଫଳତା ପାଇଛି। ଆଗାମୀ ଦିନରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆହୁରି ମଜବୁତ ହେଇକିରି ଛିଡ଼ା ହେବ। ଲୋକସଭା ଆସନ ଗୁଡ଼ିକୁ ବିଜେଡି ଅକ୍ତିଆର କରିବା ସମ୍ଭବ ହେବ କି ପରବର୍ତ୍ତୀ ନିର୍ବାଚନରେ, ଏ ପ୍ରକାର ଗୋଟେ ଆଶା ଏବଂ ବିଶ୍ୱାସ ନେଇକି ଆପଣ କାମ କରିବେ ସେଠି? ଆପଣ ଦେଖନ୍ତୁ, 21ଟା ପାର୍ଲାମେଣ୍ଟକୁ ଯଦି ଦେଖିବେ ଆମେ ଏବେ ବି ସଂଖ୍ୟାଧିକ ଅଛୁ, ଯେଉଁ ଜାଗାରେ ଆମର କମି ଥିଲା, ଯେଉଁଭଳିଆ ବାତାବରଣ ଥିଲା, ବୋଧେ
ଲୋକଙ୍କ ଭିତରେ ଆମେ ପାର୍ଲିଆମେଣ୍ଟ ଦୃଷ୍ଟିରୁ ଯେଉଁ ବିଶ୍ୱାସ ଜନ୍ମିବା କଥା ସେଥିରେ କୌଣସି ନା କୌଣସି ଜାଗାରେ ଲୋକ ଚାହୁଁଥିଲେ ଗୋଟେ କେନ୍ଦ୍ରରେ ଗୋଟେ ମୋଦିଙ୍କର ବିଷୟରେ ଏବଂ ରାଜ୍ୟରେ ନବୀନ ବାବୁଙ୍କ ବିଷୟରେ, ତେଣୁକରି ବୋଧେ ଆମକୁ ସେ ତାଲମେଲରେ ଟିକେ କୌଣସି ନା କୌଣସି ଆହୁରି ଟିକେ ମଜବୁତ ଢଙ୍ଗରେ ଉଠିବାର ଥିଲା। କିନ୍ତୁ ଆପଣଙ୍କୁ ଲାଗୁଛି ଆଗାମୀ ସମୟରେ ବିଜେପୁର ନିର୍ବାଚନ ଯେଭଳି ଭାବରେ ସହଜ ହେବ, ପାର୍ଲାମେଣ୍ଟରୀ ସିଟ୍ ଆଗାମୀ ନିର୍ବାଚନ ପାଇଁ 2024 ପାଇଁ ମଧ୍ୟ ପ୍ରସ୍ତୁତି ଜୋରଦାର କରିବ ବିଜୁ ଜନତା ଦଳ? ଦୁର୍ଗା ବାବୁ, ଲମ୍ବା ସମୟ ଅଛି, ବର୍ତ୍ତମାନ ତ ନିର୍ବାଚନ ସରିକିରି 4-5 ମାସ ବିତିଛି, ଆଗାମୀ ଦିନରେ ଆପଣ ଦେଖିବେ ନିଶ୍ଚିତ ସଫଳତା ସିଆଡ଼କୁ ଯିବ। ସୁବାଷ ଚୌହାନଙ୍କର ବ୍ୟକ୍ତିଗତ କ୍ୟାରିୟର କୁଆଡ଼କୁ ଯିବ, ଏ କଥା ମଧ୍ୟ ଆପଣଙ୍କର ସମର୍ଥକମାନେ ଅନେକ ସମୟରେ ଆଶଙ୍କା ବ୍ୟକ୍ତ କରିଥିଲେ। କିନ୍ତୁ ଆଜି ଯେଉଁ ଆସନରେ ଆପଣ ଅଧିଷ୍ଠିତ ଅଛନ୍ତି, ଯେଉଁ ଜାଗା ଆପଣଙ୍କୁ ବିଜୁ ଜନତା ଦଳ ଦେଇଛି, କେବଳ କୃତଜ୍ଞତାରେ ତାକୁ ସୀମିତ ରଖିବେ ନା ଅଧିକ କିଛି ଆଶା ପୋଷଣ କରିବେ? ଆପଣ ଦୁର୍ଗା ବାବୁ, ଆପଣଙ୍କର ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଲମ୍ବା ସମୟ ହେଇକରି ଅଛି। ଆପଣ ଅନୁଧ୍ୟାନ କରିଥିବେ ଯେ ମୁଁ ସାମାଜିକ ଏବଂ ରାଜନୈତିକ ଜୀବନରେ ମିଶିକିରି 35 ବର୍ଷ ପାଖାପାଖି ମୁଁ ସମୟ ଦେଇଛି ସମାଜ କାମରେ। ମୁଁ କେବେ ଆଶା କରିନି ମୋର ବ୍ୟକ୍ତିଗତ ଜୀବନରେ କ'ଣ ହେବି ବା କ'ଣ ହେବ, ତେଣୁକରି ସେସବୁ ଅପେକ୍ଷା ନ ରଖିକିରି ଲୋକଙ୍କ କାମ ପାଇଁ ଲୋକଙ୍କ ପାଖକୁ ଯାଇକିରି ଲୋକଙ୍କର ସମସ୍ୟା କେମିତି ଦୂର ହେବ ତାର ଚେଷ୍ଟା କରିବି। ତାହେଲେ ମୋର ଶେଷ ପ୍ରଶ୍ନ ରହିବ ଯେ ବିଜେପି ଛାଡ଼ିକି ସୁବାଷ ଚୌହାନ ଅନୁତପ୍ତ ନୁହନ୍ତି, ବିଜୁ ଜନତା ଦଳ କାର୍ଯ୍ୟ, ବିଜୁ ଜନତା ଦଳ ଦିଶା, ବିଜୁ ଜନତା ଦଳ ସାଂଗଠନିକ ଦାୟିତ୍ୱ ଯାହା ଆପଣଙ୍କୁ ଦିଆଯାଇଛି, ଆପଣ ବିଜେପିକୁ ପାସରି ଯାଇଛନ୍ତି? ମୁଁ ଯେଉଁ ଜାଗା କୁହାଇଛି ସେହି ଜାଗାରେ ନିଷ୍ଠାର ସହିତ କେମିତି କାମ କରିବି, ଏଇଟା ହେଉଛି ମୋର ପ୍ରୟାସ। ଧନ୍ୟବାଦ ସୁବାଷ ଚୌହାନ ଆପଣଙ୍କର ସ୍ପଷ୍ଟ ମତାମତ ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମେ ପ୍ରଥମ ପ୍ରସଙ୍ଗରେ ରଖିଥିଲୁ ସୁବାଷ ଚୌହାନ ଏକ୍ସକ୍ଲୁସିଭ, ଅର୍ଥାତ୍ ପଶ୍ଚିମ ଓଡ଼ିଶାର ବିକାଶ ପରିଷଦ ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ ସୁବାଷ ଚୌହାନଙ୍କର ଏ ପ୍ରକାର ଗୋଟେ ପ୍ରତିକ୍ରିୟା ଥିଲା ଏବଂ କଳିଙ୍ଗ ଟିଭି ଷ୍ଟୁଡ଼ିଓକୁ ପ୍ରଥମ ଥର ପାଇଁ ସେ ଆସିଛନ୍ତି, ଏବଂ ବଡ଼ କଥା ହେଉଛି ଏ ଦାୟିତ୍ୱ ନେବାର ଘୋଷଣା ପରେ ସୁବାଷ ଚୌହାନଙ୍କର ଏ ପ୍ରକାର ପ୍ରତିକ୍ରିୟା ରହିଛି, ଏବଂ କୌଣସି ଗଣମାଧ୍ୟମକୁ ବୋଧହୁଏ ଷ୍ଟୁଡ଼ିଓକୁ ମୁଁ ଯାହା ଅନୁମାନ କରୁଛି ସୁବାଷ ଚୌହାନ ଯାଇନାହାନ୍ତି ଏବଂ ପ୍ରଥମ ଥର ପାଇଁ କଳିଙ୍ଗ ଟିଭିକୁ ସିଧାସଳଖ ପ୍ରତିକ୍ରିୟା ଦେଇଛନ୍ତି। ବିଜୁ ଜନତା ଦଳକୁ ମଧ୍ୟ ଅନ୍ତତଃ ପକ୍ଷେ କୃତଜ୍ଞତା ଜଣାଇଛନ୍ତି, ବିଜେଡି ସୁପ୍ରିମୋଙ୍କ ପାଖରେ ନିଜର କୃତଜ୍ଞତା ଜ୍ଞାପନ କରିଛନ୍ତି, ଏଡ଼େ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦବୀରେ ତାଙ୍କୁ ଅଧିଷ୍ଠିତ କରାଯାଇଛି। ମୁଁ ଏଠି କହିରଖିବି ଯେ ଯେଉଁମାନେ ଭାରତୀୟ ଜନତା ପାର୍ଟିରୁ ବିଗତ ଦିନରେ ବିଜୁ ଜନତା ଦଳକୁ ଆସିଛନ୍ତି, ଅନ୍ତତଃ ପକ୍ଷେ ତାଙ୍କଠାରୁ ଭାଗ୍ୟବାନ ରାଜନେତା ହିସାବରେ ବର୍ତ୍ତମାନ ସୁବାଷ ଚୌହାନ ପରିଗଣିତ। ଏଇଥିପାଇଁ ହେବେ 4-4 ଯେତେବେଳେ ଜିଲ୍ଲାର ନିର୍ବାଚନ ଦାୟିତ୍ୱ ତାଙ୍କୁ ପରିଚାଳନା କରିବା ପାଇଁ ଦିଆଯାଇଥିଲା, ଯେତେବେଳେ ସେ ଜଏନ୍ କଲେ ଅତ୍ୟନ୍ତ ଦୁଃଖ ଏବଂ କ୍ଷୋଭରେ ଭାରତୀୟ ଜନତା ପାର୍ଟି ଛାଡ଼ିବା ପରେ ବିଶ୍ୱାସ ମଧ୍ୟ ତାଙ୍କୁ ନଥିଲା ଯେ ବିଜୁ ଜନତା ଦଳରେ ଜାଗା ଏଭଳି ଭାବରେ ମିଳିବ ଏବଂ ଏତେ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିବ। ପରବର୍ତ୍ତୀ ସମୟରେ ତାଙ୍କୁ ପାର୍ଟିର ଜେନେରାଲ ସେକ୍ରେଟାରୀ କରାଯିବା ସହ ମୁଖପାତ୍ର ବି କରାଗଲା, ଏବଂ ଆଜି ଦିନରେ ଯଦି ଦେଖିବା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ସଂସ୍ଥାନ ବା ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନର ଦାୟିତ୍ୱ ତାଙ୍କୁ ଦିଆଯାଇଛି, କାରଣ ଏଇ ଯେଉଁମାନେ ପୂର୍ବରୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ହିସାବରେ ଦାୟିତ୍ୱ ନେଇଛନ୍ତି, ସମସ୍ତେ ପଶ୍ଚିମ ଓଡ଼ିଶାର ଷ୍ଟଲୱାର୍ଟ ଲିଡର ବା ହେଭିୱେଟ୍ମାନଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ତେଣୁ ବିଜୁ ଜନତା ଦଳ ଯେଉଁମାନେ ମୂଳ ନେତା ରହିଛନ୍ତି, ଯେତେବେଳେ ତାଙ୍କୁ ବାଦ ଦେଇକି ସୁବାଷ ଚୌହାନଙ୍କୁ ନୂଆ କରି ବିଜୁ ଜନତା ଦଳକୁ ଆସିଥିବା ନେତାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି, ନିଶ୍ଚିତ ଭାବରେ ଲାଗୁଛି ସୁବାଷ ଚୌହାନଙ୍କ ଉପରେ ବୋଧହୁଏ ବିଜୁ ଜନତା ଦଳ ଭରସା କରିଛି, ଏବଂ ଆଗାମୀ ସମୟରେ ସୁବାଷ ଚୌହାନଙ୍କ ଲୋକପ୍ରିୟତା, ସୁବାଷ ଚୌହାନଙ୍କର ସାଂଗଠନିକ ଶକ୍ତି, ସୁବାଷ ଚୌହାନଙ୍କର ଭାରତୀୟ ଜନତା ପାର୍ଟିରେ ଥିବା ଯେଉଁ ଅଗଣିତ ସମର୍ଥକ ଅଛନ୍ତି ତାଙ୍କୁ କିଭଳି ଭାବରେ ବିଜେଡ଼ିକୁ ଅଣାଯାଇପାରିବ, ବିଜେଡ଼ି କିଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ମାନେ ପ୍ରତିହତ କରିବା ପାଇଁ ପଶ୍ଚିମ ଓଡ଼ିଶାର ଯେଉଁ ପାର୍ଲାମେଣ୍ଟାରୀ ସିଟ୍ ଗୁଡ଼ିକ ଏଥର ବିଜୁ ଜନତା ଦଳ ହାତରୁ ଯାଇଛି, ବୋଧହୁଏ ତା'ର ପ୍ରମୁଖ ଭାଗରେ ସୁବାଷ ଚୌହାନ ରହିପାରନ୍ତି, ଯଦିଓ ସେ ସିଧା ସ୍ୱୀକାର କରୁନାହାନ୍ତି, କିନ୍ତୁ ଏ ପ୍ରକାର ଷ୍ଟ୍ରାଟେଜି ବୋଧେ ସ୍ପଷ୍ଟ ହୋଇଛି ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଦାୟିତ୍ୱ ଦେଇକି ବିଜୁ ଜନତା ଦଳ ସ୍ପଷ୍ଟ କରିଛି ସୁବାଷ ଚୌହାନଙ୍କ ଉପରେ ଆଗାମୀ ସମୟରେ ପଶ୍ଚିମ ଓଡ଼ିଶା ପାଇଁ ଅଧିକ ଭାବରେ ଭରସା କରାଯାଇପାରେ।